ଅନ୍ଧାରୁଆଠାରେ ଗୋଟେ ଆଇକନିକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁ ସମ୍ପର୍କରେ ଆପଣମାନଙ୍କର ମନେ ଥିବ ପ୍ରାୟ ବର୍ଷକ ତଳେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ରଖିଥିଲି। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ ଅବସରରେ ସେଠି ଯାଉଛି ଦିଆହେବା ପାଇଁ। ପ୍ରାୟ 100 କୋଟି ଟଙ୍କା ମୂଲ୍ୟ ବିନିମୟରେ 25 ଏକର ଜାଗା, ଏବଂ ସେଇଟା କ୍ଲାସ୍ 11th ଏବଂ 12th ଏ ଦୁଇଟା କ୍ଲାସ୍ ଶ୍ରେଣୀ ସେଠି ରହିବ। 500 ପିଲାଙ୍କର ଶିକ୍ଷା ପାଇଁ ବ୍ୟବସ୍ଥା ରହିବ। 11th 500 ନ୍ୟାଚୁରାଲି ସେ 500 12th ଯିବେ, ଏବଂ ସାରା ଓଡ଼ିଶାରେ ଯେଉଁ 314 ୱେବ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଥିରୁ ଯେଉଁ ପିଲାମାନେ ଉତ୍କର୍ଷ ପିଲାମାନେ ବାହାରିବେ ସେଇ ପିଲାମାନଙ୍କୁ ସେଠି ଆଡ଼ମିସନ୍ ଦେବାର ବ୍ୟବସ୍ଥା କରାହେବ। ସେଠି ଏଇ 11th 12th ପାଠ ସହିତ ବିଭିନ୍ନ କୋଚିଂର ମଧ୍ୟ ଫ୍ୟାସିଲିଟି ରହିବ। ସେ ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାର କୋଚିଂର ଫ୍ୟାସିଲିଟି ରହିବ, NDA କୁହନ୍ତୁ, ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆଗକୁ ନେବା ପାଇଁ କୋଚିଂର ଫ୍ୟାସିଲିଟି ରହିବ, ଏବଂ ଏ ସମସ୍ତ ପିଲାମାନଙ୍କର ରହିବା ଖାଇବା ଏବଂ ସମସ୍ତ ପାଠପଢ଼ାର ବ୍ୟବସ୍ଥା ସରକାର ତାକୁ ବହନ କରିବେ। ଏ କାର୍ଯ୍ୟକ୍ରମ ନିଆଯାଇଛି। ଠିକ୍ ସେହିପରି ଭାବରେ ଯେଉଁମାନେ ୱେବ୍ରେ ପିଲାମାନେ ଯେଉଁମାନେ ପାଇଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଗୋଟେ ଓରିଏଣ୍ଟେସନ୍ କ୍ୟାମ୍ପ ମଧ୍ୟ ସେଇଦିନ ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରୋଜେକ୍ଟ ସରିବା ପାଇଁ ତ ଆମର 22 ସୁଦ୍ଧା ରଖାଯାଇଛି, କିନ୍ତୁ ରେଣ୍ଟେଡ୍ ହାଉସ୍ରେ ହେଲେ ମଧ୍ୟ ଚଳିତ ବର୍ଷ ଠାରୁ ତାକୁ କାର୍ଯ୍ୟକ୍ରମକୁ ଶିକ୍ଷା ବର୍ଷ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆହେଉଛି। ଦ ବେଷ୍ଟ 500 ଯେଉଁମାନେ 314 ୱେବ୍ ଯେଉଁ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314 ବ୍ଲକ୍ରେ ଯେଉଁ ହେଉଛି, ତାଙ୍କ ଭିତରୁ ଯିଏ ବେଷ୍ଟ 500 ଥିବେ ସେ ପିଲାମାନଙ୍କୁ ଆଣିକରି ଏଠି ଗୋଟାଣ ସ୍ୱତନ୍ତ୍ର ଭାବରେ ତାଙ୍କୁ ଶିକ୍ଷାଦାନ କରାଯିବ।